So good morning, everyone. This is Anis. Welcome back to the another vlog. So recently ଏବେ just ମୋର ଏକ୍ସରସାଇଜ ସରିଲା। ଏକ୍ସରସାଇଜ ମୁଁ କୋଉ ଜାଗାରେ କରୁଛି, ଫାଷ୍ଟ ପର୍ଟିକୁଲାର ଏ ଏରିଆଟା ତମକୁ ଦେଖେଇ ଦଉଛି, ଓକେ? ତାପରେ କଥାବାର୍ତ୍ତା ହେବା। ସୋ ପର୍ଟିକୁଲାର ଏମିତି କିଛି ଏରିଆ ଅଛି, ତମେ ଦେଖିପାରୁଥିବ, ବହୁତ ବ୍ୟୁଟିଫୁଲ୍ ଜାଗା। ସୋ ମୋର ଏକ୍ସରସାଇଜ, ମେଡିଟେସନ୍ ସବୁ ସେ ଜାଗାରେ ମୁଁ କରୁଛି। ଦେନ୍ ତାପରେ ମାଇଣ୍ଡ ଫ୍ରେଶ୍ କରିକି ଘରକୁ ଯାଉଛି। ଫାଷ୍ଟ ଅଫ୍ ଅଲ୍ ଏ ଜାଗାରେ ଦେଖ, ବହୁତ କିଛି ଦେଖିବାକୁ ମିଳିବ। ସୋ ଚାଲ, ମୁଁ ପର୍ଟିକୁଲାର ସେ ଏରିଆ ଆଡ଼େ ମୁଁ ଯାଉଛି, ତାପରେ ଦେଖେଇବି। ଗୋଟେ ଟାଇମ୍ରେ ଏ ଜାଗା ପୁରା ପାଣିରେ ଭରି ହେଇଥିଲା। ଏବେ କ'ଣ ସେ ନୂଆରେ ପାର୍କ ସେ ଜାଗାରେ କ'ଣ ତିଆରି ଚାଲିଛି ନା, ପୁରା ପାଣି ଶୁଖେଇ ଦେଇଛନ୍ତି। ସୋ ଆଗରେ ଦେଖ, ପୁରା ମୁଁ ଦେଖାଉଛି, ମାଛ ଧରୁଛନ୍ତି। ଏଇଟା ଦେଖୁଛ, ଯେତିକି ବି ଗଛ ଅଛି ନା, ପୁରା ଆମ୍ବ ଗଛ ଯାକ, ସବୁ ଯାକ ପୁରା ଆମ୍ବରେ ଭର୍ତ୍ତି। ଏ ଏରିଆରେ ଯେତିକି ବି ଗଛ ଅଛି ନା, ଦେଖୁଥିବ, ସବୁ ଯାକ ଆମ୍ବ ଗଛ। ଇଆଡ଼େ ବି ଅଛି, ଇଭେନ୍ ଇଆଡ଼େ ବି ଅଛି, ସବୁ ହେଲା ଆମ୍ବ ଗଛ। ସୋ ଏ ଜାଗାକୁ ଆସିଛି ତ ଆମ୍ବ କେତେଟା ନେଇକି ହିଁ ଯିବି। ଏ ଜାଗାର ବି ଗୋଟେ ବହୁତ ବଢ଼ିଆ କାହାଣୀ ଅଛି। ମୁଁ ତମକୁ ଆମ୍ବ ତୋଳି ସାରୁ, ତାପରେ ଗୋଟେ ଜାଗାରେ ବସିବି ଶାନ୍ତିରେ, ମୁଁ କହିବି, ଓକେ? ମସ୍ତ ଲାଗିବ ସତେ, ବହୁତ ବଢ଼ିଆ ଷ୍ଟୋରି ଗୋଟେ ଅଛି। ଇଭେନ୍ ଫାଷ୍ଟ ଅଫ୍ ଅଲ୍ ଏବେ ଜଷ୍ଟ ଆମ୍ବଟା ତୋଳି ସାରୁ, ଦେନ୍ ତାପରେ ମୁଁ କହୁଛି। ଷ୍ଟାର୍ଟିଂ। ଆମ୍ବ ଝଡ଼େଇଲା ବେଳେ ଏତେ ଭଲସେ ଝଡ଼େଇ ଦେଲି, ବଟ୍ କାଇ ବା ଜନ୍ଦା କହିପାର, ଏମିତି କାମୁଡ଼ା କାମୁଡ଼ି କଲେ ଭାଇ, ମୋ ହାଲତ ଖରାପ। Starting, starting. ଆଉ ଦୁଇଟା, ଗୋଟେ ପୁରା ଫାଟିଗଲା, ଆଉ ଦୁଇଟା। ସୋ ଆଜି ପାଇଁ ବହୁତ ହେଇଗଲା, ଏତିକି ଥାଉ। ଏ ମା, ଦେଖୁଛ ଏ କାଇ ଯାକ, ଏ କାଇ ଯାକ କି ଚୁବେଇଲେ। ଚାଲ, ଫାଷ୍ଟ ଏ ଜିନିଷ ଏଇଟା ବ୍ୟାଗରେ ରଖିଦେବା ଆମ୍ବ ଯାକୁ, ତାପରେ ମୁଁ ଷ୍ଟୋରିଟା ଶୁଣଉଛି। ଷ୍ଟୋରିଟା କ'ଣ ଅଛି ଏଠର, ବହୁତ ବଢ଼ିଆ ଷ୍ଟୋରି, ଇଣ୍ଟରେଷ୍ଟ ଲାଗିବ ବାକି। ସୋ ମୁଁ ଘରକୁ ରିଟର୍ନ କରିସାରିଛି। ଫାଷ୍ଟ ଫ୍ରେଶ୍ ହେଇଯିବା, ମୋର ହାଲତ ଦେଖୁଛ କ'ଣ ହେଇସାରିଛି। ଚାଲ, ଫ୍ରେଶ୍ ହେଇଯାଅ, ଦେନ୍ ତାପରେ ମୁଁ ଷ୍ଟୋରି କହୁଛି। ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବି। ସୋ ଆଲେକ୍ଜାଣ୍ଡାରକୁ ସମସ୍ତେ ଜାଣିଥିବ, ଯିଏ ବିଶ୍ୱକୁ ଜୟ କରିଥିଲା। ଯେତେବେଳେ ତାର ମରଣ ହେଲା, ସେତେବେଳେ ତାର ହାତ ଦିଟା ଆଉ ବାହାରକୁ କାହିଁକି ଏମିତି ରଖିଦେଇଥିଲେ? ଏନି ଗେସ୍? କିଏ କହିପାରିବ? ହଉ ଚାଲ, ମୁଁ ହିଁ କହିଦେଉଛି। ସୋ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ସିଏ ଏଇଟା ସୂଚନା ଦେବାକୁ ଯାଉଥିଲେ ତାଙ୍କ ପ୍ରଜାମାନଙ୍କୁ ବା ଯେତେ ବି ଲୋକମାନେ ଅଛନ୍ତି, ଆସିଥିଲେ ଖାଲି ହାତରେ, ଫେରିଗଲି ଖାଲି ହାତରେ। ସୋ ପୁରା ରିଲେଟେଡ୍ ଜଷ୍ଟ ଆମ୍ବ ଗଛ, ଓକେ? ଆମ୍ବ ଗଛରେ ଗୋଟେ ଓଲ୍ଡ ମ୍ୟାନ୍ଟେ ରହୁଥିଲା, ଓକେ? ସୋ ଏଇଟା ପାଖାପାଖି ସମଥିଙ୍ଗ 5-6 ବର୍ଷ ୟା ତା 6-7 ବର୍ଷ ଏମିତି ହେବ। ସୋ ସେ ଓଲ୍ଡ ମ୍ୟାନ୍ଟା ପୁରା ନିଜ ପିଲା ପରିକା ସେ ଆମ୍ବ ଗଛକୁ ପାଣି ଦଉଥିଲା, ସବୁ କିଛି ପାଣି ଦଉଥିଲା। ମିନ୍ସ ଦେଖ, ଏବେ ଦେଖ, ଛୋଟ ଗଛ ଅଛି, ହଁ, ତୁ ପାଣି ଦେବୁ, ବଡ଼ ହବ। ସେ ଅଲରେଡି ବଡ଼ ଥିଲା, ବଡ଼ ଯାକ ହେଇଥିଲା, ସେତେବେଳଠୁ ବି ସେତିକି ବଡ଼ ହେଇଛି, ଏବେ ବି ସେତିକି ବଡ଼ ହେଇଛି। ଓକେ, ସୋ ସେ ଟାଇମ୍ରେ ଆମର ଜାଣିଛୁ, ପିଲାମାନଙ୍କର ପୁରା ନଖରା, ଚିଡ଼ଚିଡ଼ିଆ ବୁଦ୍ଧି ବୋଲେ ଖୁଡ଼ମୁଚିଆ କାମ ଯାଉ କରିବା ପାଇଁ ଆମ ବେଷ୍ଟ। ଆମେ ଖାସ କରିକି ମୋର ଲିଷ୍ଟ କାଢ଼ିବ ବୋଲେ କେତେ କ'ଣ, କାହା ବାରିରେ ଯାଇକି କ'ଣ ଚୋରଉଥିବି, କାହାର ଏମିତି ବହୁତ କିଛି କାରନାମା। ତ ସେ ଜିନିଷ ଯାକ ମନେ ପକେଇଲେ ଟିକେ ଖୁସି ବି ଲାଗୁଛି, ଭଲ ବି ଲାଗୁଛି। ସେ ଟାଇମ୍ରେ ପାଖାପାଖି ଆମ୍ବ ଚୋରି ହେଇଯିବୁ ନା, ଆମ୍ବ ଚୋରି ହେଇଯିବୁ। ତାପରେ ସେ ଓଲ୍ଡ ମ୍ୟାନ୍ଟା, ଲୋକଟା ବାଡ଼ି ଧରିକି ଆମକୁ ଗୋଡ଼େଇବ। ପିଟିବନି କେବେ, ପାଇଲେ ହେଲେ ବି ପିଟିବେନି। ବଟ୍ ଆମର ମାଇଣ୍ଡ ସେଟ୍ ଏମିତି ହେଇଯାଇଥିଲା, ଆଇଦର ତାହାକୁ ଆମେ ଆମ୍ବ ମାଗିବୁ ବୋଲେ ସେ ଦେବନି, ଆମେ ଯେମିତି ହେଲେ ପଥର ପଥର ଧରବା, ମାରବା, ଧରିକି ଆଇବା। ତ ସେମିତି କିଛି ଷ୍ଟୋରି, ବଢ଼ିଆ ଷ୍ଟୋରି। ସେଥିପାଇଁ ସେ ଜାଗାକୁ ଗଲାରୁ ମୁଁ ତମକୁ କହିଲି, ଏ ଆମ୍ବ ଗଛର ବି ବହୁତ ଷ୍ଟୋରି ଅଛି ବୋଲେ। ସେ ଜିନିଷଟାକୁ ମନେ ପକେଇଲେ ଏତେ ଖୁସି ଲାଗୁଛି। ସେ ଯୋଉ କେୟାର କରୁଥିଲା ଏତେ ସମୟ, ସେ ଜଣେ ହିଁ, ଆଇଦର ତାଙ୍କ ଗାଁ କୁଆଡ଼େ ଥିବ ବୋଧେ, ମୁଁ ଜାଣିନି। ସେ ଜଣେ ହିଁ ସେ ଜାଗା ଏରିଆରେ ରହୁଥିଲା। ଦେନ୍ ତାପରେ ଯିଏ ବି ମାଗିଲେ ଦଉଥିଲା। ବଟ୍ ଆମକୁ କ'ଣ, ପିଲାବେଳେ ମାଇଣ୍ଡ ଡାଇରେକ୍ଟ, ସେ ମାଗିବ ବୋଲେ ଦେବନି, ନହେଲେ ଆମକୁ ଘୋଡ଼େଇ ଦେବ। ସେଥିପାଇଁ ଆମେ ଡେଲି, କେବେ ଗୋଟେ ଦିନ ଛାଡ଼ିକି ନାହିଁ, ଡେଲି ଯାଉଥିଲୁ, ଡେଲି ଚୋରଉଥିଲୁ, ଡେଲି ଟେକା ମାରୁଥିଲୁ, ସବୁ ଆଉଥିଲୁ। ତ ଏମିତି କିଛି ହେଲା ଷ୍ଟୋରି। ସୋ ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରିବା। ଦେନ୍ ଆହୁରି ବହୁତ ଭଲ କଣ୍ଟେଣ୍ଟ ଆସିବ। ଦେନ୍ ସମସ୍ତଙ୍କୁ ଟାଟା।